ମୁଁ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ ରାଜା କ୍ଲବ। ଆପଣ ଏଇ ବର୍ଷ ନେଇକି କେତେ ବର୍ଷ କ'ଣ ହେଲା? ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କେମିତି କ'ଣ ସବୁ ପୂଜାପାଠ କ'ଣ କରିଥିଲା? ଦେଖନ୍ତୁ, ବର୍ତ୍ତମାନ ତ ଆମର ଆଜି 25 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। ତେଣୁ ଆମର ଦୀର୍ଘ ମାସ ଅଧିକାର ଆମେ ଆମର ରାଜା କ୍ଲବର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ସଂଗଠନକୁ ଆମେ ଦୃଢ଼ କରିଥିଲୁ କିପରି ଆମେ 25 ବର୍ଷକୁ ପୂର୍ତ୍ତି ପାଳନ କରିବୁ। ସେଥିଲାଗି ଆଜିକାର ଦିନରେ ଆମର ସକାଳୁ 108 କଳସ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ସୂର୍ଯ୍ୟ ପୂଜା, ତା ସହିତ ଯଜ୍ଞର ଅୟର ଆରମ୍ଭ ହୋଇଥିଲା। ଆପଣ ଯେଉଁ ଜଗତସିଂହପୁର ବର୍ତ୍ତମାନ ସହରାଞ୍ଚଳ ଆମେ କହିବା, ବର୍ତ୍ତମାନ ଯେଉଁ ଏତେ ବଡ଼ ମୂର୍ତ୍ତି ଆପଣ କରିଛନ୍ତି, ଏଇ ଯେଉଁ ଆଶାଟି ଆପଣ ଆଗରୁ କେମିତି ଥିଲା ନା କ'ଣ, କେମିତି ଆପଣ ମନରେ ଗୋଟେ ଏମିତି ସୃଷ୍ଟି ହେଲା? ଦେଖନ୍ତୁ, ଆମେ ଗତ 2 ବର୍ଷ ଧରି ଆମର କ୍ଲବର ସମସ୍ତ ମେମ୍ବର ଏକତ୍ରିତ ହୋଇ ଆମେ ନେଇଥିଲୁ 25 ବର୍ଷ ପୂର୍ତ୍ତି କେମିତି ପାଳନ କରିବୁ, ସେଥିପ୍ରତି ଗତ 2 ବର୍ଷ ଧରି ଆମେ ତୟାରୀ ଥିଲୁ। ଆପଣଙ୍କର ସାର୍ ବର୍ତ୍ତମାନ ଟିକେ ଆଗରୁ କହୁଥିଲେ ଯେ 5 ଦିନ ଧରି ଏଇଟା ପାଳନ କରାଯିବ, ଏଠାରେ ପୂଜା ଚାଲିବ, କିନ୍ତୁ ଆପଣ ଯଦି ଭସାଣୀ କଥା ଆମେ କହିବା, କିନ୍ତୁ ଏତେ ବଡ଼ ଠାକୁର ଆପଣ କରୁଛନ୍ତି, ଭସାଣୀରେ କ'ଣ କେମିତି ଯୋଜନା ଆପଣ କରୁଛନ୍ତି? ଦେଖନ୍ତୁ, ଆମର ଗୋଟେ ନିଆରା ପରମ୍ପରା ରହିଛି ଯେ କି ଆମର ଏଠି ଭସାଣୀ କାର୍ଯ୍ୟକ୍ରମ କରାଯାଏ ନାହିଁ, ଭସାଣୀ କାର୍ଯ୍ୟକ୍ରମ କରାଯାଏ ନାହିଁ। ଦୀର୍ଘ 5 ଦିନ ଧରି ଅନ୍ନଛତ୍ର କରାଯାଏ, ଆମେ ସମସ୍ତେ ଖୁସି ମନରେ ଅନ୍ନଦାନ ଦେଇଥାଉ, ନିଆରା ଅନୁଭୂତି ହୁଏ ଆଉ। ଆପଣ 25 ବର୍ଷ ଧରି ଆପଣ ନାଇଁ, ଦୀର୍ଘ ଯେତେବେଳେ ଅୟର ଆରମ୍ଭ ହେଇଥିଲା ସେତେବେଳେ ଏଇ ଭସାଣୀ କାର୍ଯ୍ୟକ୍ରମ କରାଯାଉଥିଲା, କିନ୍ତୁ ଏ ଭସାଣୀରେ ମାନେ ଆମେ ଦେଖିଲୁ ଯେ ଭସାଣୀରେ କରିବା ଦ୍ୱାରା ଆମର ଆର୍ଥିକ, ଶାରୀରିକ ଏବଂ ଭାତୃଭାବ ନଷ୍ଟ ହେବାକୁ ଗଲା। ତେଣୁ ଆମେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଫଇସଲା କଲୁ ଯେ କି ଆମେ ଗୋଟେ 8 ରହି ଆମେ ଖୁସି ଭାବରେ ପାଳନ କରିବା, ଆଉ ଏ ଯେଉଁ ଭଜନ କାର୍ଯ୍ୟକ୍ରମକୁ ଆମେ ଦୂରେଇ ଯିବା। ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ, ଯେଉଁ ବର୍ତ୍ତମାନ ଭକ୍ତ ଅଛନ୍ତି, ଅଞ୍ଚଳରେ ଅଛନ୍ତି, କ'ଣ ତାଙ୍କୁ ଆପଣ ଜଣେଇବେ ଶେଷ ବାର୍ତ୍ତା? ଆମେ ଭକ୍ତମାନଙ୍କୁ, ଆମ ଅଞ୍ଚଳର ଭକ୍ତମାନଙ୍କୁ, ଆମର ତ ପିଲାମାନେ ସବୁ ଫେସବୁକ୍ ଆଉ ଟ୍ୱିଟର ମାଧ୍ୟମରେ ସମସ୍ତଙ୍କୁ ଜଣେଇ ସାରିଛନ୍ତି। ତେଣୁ ମୋ ତରଫରୁ ମୁଁ କହିବି ଯେ କି ସମସ୍ତେ ଆସନ୍ତୁ, ଏଠାରେ ଦର୍ଶନ ନିଅନ୍ତୁ ଏବଂ ଆଶୀର୍ବାଦ ଭିକ୍ଷା କରନ୍ତୁ। ଜଗତର କଲ୍ୟାଣ ନିମନ୍ତେ ମୁଁ ଏତିକି କାମନା କରିବି। ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ, ରାଜା କ୍ଲବର ସଭାପତି। ଏ ତ ଦୀର୍ଘ ଏ ବର୍ଷ ଆମର 25 ବର୍ଷ ଚାଲିଛି। ଜଗତସିଂହପୁର ବର୍ତ୍ତମାନ ଏଇ ସହରାଞ୍ଚଳ ଏରିଆରେ ଦେଖି ଠାକୁରଟା ବହୁତ ବଡ଼ ହେଇଛି, କେତେ ଫୁଟ କ'ଣ କରିଛନ୍ତି? ହଁ, ଏଇଟା ନିଶ୍ଚିନ୍ତ ଜଗତସିଂହପୁର ଭିତରେ ଏଇଟା ଆମର 25 ଫୁଟ ନିର୍ମାଣ କରାଯାଇଛି ସମସ୍ତଙ୍କ ସହଯୋଗରେ, କ୍ଲବ ମେମ୍ବରଙ୍କ ସମସ୍ତଙ୍କ ସହଯୋଗରେ, ବହୁତ ଅକ୍ଲାନ୍ତ ପରିଶ୍ରମରେ ଆଜି କହିଲେ ସଫଳ ହେଇପାରିଛି। କ'ଣ କେମିତି ରହୁଛି ପିଲାମାନଙ୍କର ସହଯୋଗ? କ'ଣ କେମିତି ପିଲାମାନଙ୍କର ବହୁତ ଆନ୍ତରିକତା ଓ ସହଯୋଗ ରହୁଛି, ସେମାନଙ୍କର ଆର୍ଥିକ ଅବଦାନ, ଶାରୀରିକ ପରିଶ୍ରମ ଏବଂ ସମୟ, ସମସ୍ତ ସହଯୋଗରେ ସମସ୍ତେ ବି ସହଯୋଗ କରୁଛନ୍ତି ଏବଂ କାମ ସେମାନେ ବି ସହଯୋଗ କରୁଛନ୍ତି। ଆଜି ଆପଣ ପୂଜା କରିଛନ୍ତି, କ'ଣ କେମିତି ସବୁ ରହିଛି କାର୍ଯ୍ୟକ୍ରମ, କେତେ ଦିନ ଧରି କ'ଣ ଚାଲିବ? ଏ ଆମର 5 ଦିନ ପ୍ରୋଗ୍ରାମ, ଆଜିଠୁ ଆରମ୍ଭ। କାଲି ଅଷ୍ଟମ ପ୍ରହର ନାମ ଯଦି ଅଧିବାସ, ସୋମବାର ନାମ, ମଙ୍ଗଳବାର ସଂକୀର୍ତ୍ତନ, କାଲି ରାତିରେ ବି ଆମର ପ୍ରବଚନ କାର୍ଯ୍ୟକ୍ରମ ରହିଛି ବାବାଙ୍କର। ତାପରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିଚାଳନା କାର୍ଯ୍ୟକ୍ରମ ହବ, ସେମାନଙ୍କ ପାଇଁ ମଧ୍ୟ ପୁରସ୍କାର ରହିଛି। ଆଉ ବୁଧବାର ଆମର ଯଜ୍ଞର ପୂର୍ଣ୍ଣାହୁତି ଆଉ ଘଟ ବିସର୍ଜନ। ଏଇ ଯେଉଁ ବର୍ତ୍ତମାନ ଆକର୍ଷଣ କରିଛନ୍ତି ଏଇ ମୂର୍ତ୍ତିଠୁ, କେତେ କ'ଣ ଆସୁଛନ୍ତି ବର୍ତ୍ତମାନ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି? ବହୁତ ଲୋକ ଆସୁଛନ୍ତି, ଏଇଟା ଆଖପାଖରୁ ବାହାରୁ ବି ବହୁତ ପିଲାମାନେ, ବୟସ୍କ ଲୋକମାନେ ବି ଆସିକି ଠାକୁର ଦର୍ଶନ ଆଜି ବି କରୁଛନ୍ତି, ଆଗକୁ କ'ଣ ହବ ଦେଖିବା।